नमस्कार प्राइम ओडिशा को आपन को स्वागत करछु मु स्मृति लग्ना प्रथमे नजर पकाइबा हेडलाइंस परे सीमारे जवान को सह दीपावली पालिले प्रधानमंत्री मोदी जम्मू व काश्मीर रो नौसरा सेक्टर रे जवान को मिठा खोइले शहीद को जणाइले सम्मान कहिले दुनिया देखि छे भारतीय सेना रो शक्ति उत्पाद शुल्क बनाम भाट केन्द्र तैल दर उपरे उत्पाद शुल्क कमाइबा परे बाध्य बाधकतारे तीन टंका कमाइले राज्य सरकार विरोधी कहिले आसाम त्रिपुरा भली राज्य सात टंका कमाइथिला बेले ओडिशा रे तीन टंका काहिके जवाब रखिला बीजेपी मंत्री मानुको पीए पीएस साजी छंती की क्राइम व करप्शन रो माध्यम ममिता मर्डर व महालिंग जौन केलेंकारी मामलें मंत्री दिव्यशंकर सहयोगी दिनेश बगर्ती महेश साहूंकर कॉल रेकर्ड जांच दावी कला कांग्रेस पूर्वर मंत्री प्रताप जेना एवं विक्रम आरुकर स्टाफ को नहीं उठी प्रश्न कलाहांडी रे कैप्टन को कलंकित तो इतिहास आउ एक फर्द खोलिले कांग्रेस नेता भक्त दास कहिले कैप्टन क्षमतारे रहिले झियो बहू को इज्जत रहिबनी मंत्री को पाई महालिंग कॉलेज रो अनेक झियों को भांगी बाहाघर अर्गस को स्वतंत्र साक्षात्कार आणिले संगीन अभियोग हेउची प्रतिवादर स्वर ममिता मेहर हत्या घटनारे बीजेपी युव मोर्चार चेतावनी मंत्री जुआडे जिबे विरोध करिब बीजेपी मुख्यमंत्री को गस्त बेले जोरदार हेबो प्रतिवाद सुर कहिले गोविंद नुहे कुंजो को जाइथिबा कृष्ण को धर विश्रृंखलित कांग्रेस नेता रोक पार श्रृंखला कमिटी नुआ श्रृंखला कमिटी मुखिया चेतावनी वार्निंग पर हेब तुरंत आक्शन विश्रृंखलित आचरण पर राज्य में अपवाद मुंडाई कांग्रेस एवं आज आलोक व आनंदर पर्व दीपावली पितृपुरुष को पिंडदान सह बड़ बड़ुआ डाकिबार परंपरा श्रीमंदिर समेत विभिन्न स्थान में 144 धारा कालीपूजा पाई विभिन्न स्थान में प्रस्तुति शेष मध्यरात्रि हेब स्वतंत्र पूजार्चना संपूर्ण खबर को आसीबा जवान को सह दीपावली पालन कले प्रधानमंत्री नरेंद्र मोदी जम्मू काश्मीर रो नौसेरा रे प्रधानमंत्री मोदी पहुंची शहीद जवान मानकु जणाइथिले श्रद्धांजलि यहा परे जवान को सह दीपावली पालन करबा सह सेमानको हालचाल पचारी बुझिथिले मोदी जवान मानकु संबोधित करी प्रधानमंत्री कहिसेंति जे ए हेउछि तांको परिवार प्रथमे गुजरात रो सीएम भाबे आउ एबे प्रधानमंत्री भाबे से तांकर प्रत्येक दिवाली जवान को सह पालन करिसेंति यहा सह मोदी कहिसेंति जवान माने एठी सीमारे रहउछन्ति जे कारणरु समग्र देश शांतिरे सोई पारुछि जवान माने देशर सुरक्षा कवच बोली मोदी कहिसेंति मनोबल बढ़ाइबा को जाई जवान को वीरत्वर चलंता उदाहरण बोली कहिसेंति प्रधानमंत्री आप सभी के बीच आना जो भाव अपने परिवार के बीच जाकर के होता है वही भाव मेरे मन में होता है आपण माने मोर परिवार मु आपणक परिवार रो सदस्य प्रतिवर्ष परी एथर भी मु आसेछि आपणक सह दीपावली पालन करबाकु साथिरे आनिछि 130 कोटी भारतीयों का आशीर्वाद आउ शुभकामना पवित्र दीपावली अवसर रे सेना सह समय बिताइले प्रधानमंत्री नरेंद्र मोदी सेनार साहसिकता और त्याग को कले प्रशंसा प्रतिवर्ष परी चलित बर्षर दीपावली मध्य सेना जवानक सह पालन करछन्ति देशर प्रधानमंत्री नरेंद्र मोदी गुरुवार पूर्वाह्नरे जम्मू काश्मीर सीमावर्ती जिला रजौरी ठारे थिबा नौसेरा सेक्टर रे भेटिछन्ति सेना जवानक दीपावली उत्सव प्रत्येक निज परिवार सहित पालन करबाकु चाहन्ति प्रतिवर्ष परी मु मध्य मो परिवार सहित दीपावली पालन करबाकु आसिछि सेना हेउछि मोर परिवार एवं मु एही परिवार रो जणे सदस्य मु जणे प्रधानमंत्री भाबरे नुए बरं परिवार रो जणे सदस्य भाबरे एठाकु आसिछि बोली निज संबोधन रे कहिछन्ति प्रधानमंत्री आप सभी के बीच आना जो भाव अपने परिवार के बीच जाकर के होता है वही भाव मेरे मन में होता है और जब से मैं इस संवैधानिक जिम्मेवारी को संभाल रहा हूं आज उसको 20 साल से भी अधिक समय हो गया बहुत लंबे अरसे तक मुझे
देशवासियों ने इस प्रकार की सेवा का मौका दिया, पहले गुजरात वालों ने दिया, देशवासियों ने दिया। लेकिन मैंने हर दिवाली सीमा पर तैनात आप मेरे परिवारजनों के बीच बिताई है। आज मैं फिर आपके बीच आया हूं, आपसे एक नई ऊर्जा लेकर के जाऊंगा, नया उमंग लेकर के जाऊंगा, नया विश्वास लेकर के जाऊंगा। ଏହି ଅବସରରେ ଭାରତୀୟ ସେନାର ସାହସିକ କାର୍ଯ୍ୟକଳାପକୁ ଭୂରି ଭୂରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ସେନାର ଦକ୍ଷତା ଏବଂ ଶକ୍ତି ଦେଶରେ ଶାନ୍ତି ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିଛି। ଏବେ ବିଶ୍ୱସ୍ତରରେ ଯୁଦ୍ଧର ମାଧ୍ୟମ ବଦଳିଛି, ଭାରତ ମଧ୍ୟ ସେହି ଅନୁସାରେ ନିଜର ସାମରିକ ଦକ୍ଷତା ବଢ଼ାଇବ। ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ବିଦେଶରୁ ଆମଦାନୀ କରିବାକୁ ପଡ଼ୁଥିଲା, ମାତ୍ର ଏବେ ଏ କ୍ଷେତ୍ରରେ ସ୍ୱଦେଶୀ ଉତ୍ପାଦନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେନାରେ ଆଧୁନିକୀକରଣକୁ ଅଗ୍ରାଧିକାର ଦିଆଯାଇଛି। ଏହି ଅବସରରେ ସେନା ଦ୍ୱାରା ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ର ସଫଳତାକୁ ମନେ ପକାଇବା ସହିତ ସେଥିରେ ଯବାନଙ୍କ ସାହସିକତାକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଏହା କି ବ୍ରିଗେଡ୍ ନେ ଯେଉଁ ଭୂମିକା ନିଭାଇ ଓ ହର ଦେଶବାସୀ କୁ ଗୌରବ ସେ ଭର ଦେତା ହେ ଔର ଓ ଦିନ ତୁ ମୈଁ ହମେଶା ୟାଦ ରଖୁଙ୍ଗା କ୍ୟୁକି ମୈଁ ତୟ କିୟା ଥା ସୂର୍ଯ୍ୟାସ୍ତ କେ ପହେଲେ କେ ସବ ଲୋଗ ଲୌଟ କରକେ ଆ ଜାନେ ଚାହିଏ ଔର ମୈଁ हर पल फोन की घंटी पर टिक टिका के बैठा हुआ था कि आखिर से आखिर मेरा जवान पहुंच गया क्या, और कोई भी नुकसान किए बिना ये मेरे वीर जवान लौट करके आ गए, पराक्रम करके आ गए, सिद्धि प्राप्त करके आ गए। भारत माता की जय, भारत माता की जय, भारत माता की जय। ନୌସେରା ସେକ୍ଟର ସେନା ଶିବିରରେ ପ୍ରଧାନମନ୍ତ୍ରୀ ବୃକ୍ଷରୋପଣ କରିବା ସହିତ ସେନା ଯବାନ ଏବଂ ଅଧିକାରୀଙ୍କ ସହ ଆଳାପ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ନିଜ ହାତରେ ମିଠା ମଧ୍ୟ ଖୁଆଇଥିଲେ। ପ୍ରଧାନମନ୍ତ୍ରୀ 2014 ମସିହାରୁ ପ୍ରତ୍ୟେକ ବର୍ଷ ସେନା ଯବାନଙ୍କ ସହ ପାଳନ କରିଆସୁଛନ୍ତି ଦୀପାବଳି, ଯାହା ସେମାନଙ୍କ ମନୋବଳ ବଢ଼ାଇବାରେ ବେଶ୍ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। କେନ୍ଦ୍ର ସରକାର ତୈଳ ଦର ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିବାର 24 ଘଣ୍ଟା ନ ପୂରୁଣୁ ବାଧ୍ୟବାଧକତାରେ ମାତ୍ର 3 ଟଙ୍କା କମାଇଲେ ରାଜ୍ୟ ସରକାର। ଆସାମ, ତ୍ରିପୁରା, ମଣିପୁର, ଗୋଆ ଭଳି ରାଜ୍ୟ ଉଭୟ ଡିଜେଲ ଏବଂ ପେଟ୍ରୋଲ ଉପରୁ 7 ଟଙ୍କା ଭାଟ ହ୍ରାସ କରିଥିବାବେଳେ ଓଡ଼ିଶା କାହିଁକି 3 ଟଙ୍କା କମାଇଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଅଧିକ ଟଙ୍କା ଭାଟ କମାଇବାକୁ ଦାବି ହୋଇଛି। ଉତ୍ପାଦ ଶୁଳ୍କ ବନାମ ଭାଟ, ତୈଳଦର କିଛିଟା କମିଥିଲେ ବି କମୁନି ରାଜନୀତି। କେନ୍ଦ୍ର ସରକାରଙ୍କ ସମେତ କିଛି ରାଜ୍ୟ ତୈଳଦର କମାଇବା ପରେ ଅଡୁଆରେ ରାଜ୍ୟ ସରକାର। ବାଧ୍ୟବାଧକତାରେ ଉଭୟ ଡିଜେଲ ଓ ପେଟ୍ରୋଲ ଉପରୁ 3 ଟଙ୍କା ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ବୁଧବାର କେନ୍ଦ୍ର ସରକାର 1,40,000 କୋଟିର କ୍ଷତିକୁ ଖାତିର ନ କରି ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି, ଯାହାଫଳରେ ତୈଳଦର ବୋଝ କିଛିଟା ହାଲୁକା ହୋଇଛି। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି 130 କୋଟି ଭାରତୀୟଙ୍କୁ ଖୁସି କରିଥିବା ବେଳେ ରାଜ୍ୟମାନେ ବି ଅନୁରୂପ ଭାବେ କିଛି ଟଙ୍କା କମାଇବାକୁ ଦାବି ହୋଇଥିଲା। ଆଉ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପରେ ଅନ୍ୟ ରାଜ୍ୟ ମଧ୍ୟ ତାଙ୍କର ଭାଟ ପ୍ରତିଶତକୁ ହ୍ରାସ କରିଥିଲେ। ଏହି କ୍ରମରେ ଓଡ଼ିଶା ସରକାର ବି କିଛିଟା ଭାଟ ପ୍ରତିଶତ କମାଇବାକୁ ଜୋର ଧରିଥିଲା ଦାବି, ଯେଉଁଥିପାଇଁ ଶେଷରେ ବାଧ୍ୟବାଧକତାରେ ରାଜ୍ୟ ସରକାର ଉଭୟ ଡିଜେଲ ଓ ପେଟ୍ରୋଲ ଉପରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି। ଆସନ୍ତୁ ନଜର ପକାଇବା କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ କେଉଁ ରାଜ୍ୟ କେତେ ଟଙ୍କାର ଭାଟ ହ୍ରାସ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଭାଟ ପ୍ରତିଶତ କମ୍ କମାଇଥିବାରୁ ରାଜ୍ୟରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ତୈଳଦର ବୃଦ୍ଧି ପାଇଁ ସବୁବେଳେ କେନ୍ଦ୍ରକୁ ଦୋଷ ଦେଉଥିବା ବିଜେଡି ସରକାର ଭାଟ କମାଇବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ, କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହୋଇକି ସେ କଥା ନ କରନ୍ତୁ। ସ୍ପଣ୍ଟାନିୟସ୍ଲି ଯେତେବେଳେ ଆନ୍ଦୋଳନ କରିବାକୁ ତାଙ୍କ ରାଜନୈତିକ ଦଳ ରାସ୍ତା ଉପରକୁ ଓହ୍ଲାଇଥିଲା, ସେତେବେଳେ ଯଦି ସେମାନେ ସେ ବାବଦରେ ଘୋଷଣା କରିକି ତାପରେ ରାଜନୀତି ଓହ୍ଲାଇଥାନ୍ତେ ଆନ୍ଦୋଳନ କରିବା ପାଇଁ, ରାଜନୀତି କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ସୁଗମ ହୋଇଥାନ୍ତା, ଲୋକ ଅଧିକା ଆପ୍ରିସିଏଟ୍ କରିଥାନ୍ତେ ସେ କଥା। ଆଉ କମେଇବା ଦରକାର ନବୀନ ବାବୁ, 3 ଟଙ୍କା ଦୟା କୋଠିରୁ ଦେଉଛ ନା ଅଗଣାରୁ ଦେଉଛ ନା ବାୟୁରୁ ଦେଉଛ, 10 ଟଙ୍କା ମିନିମମ୍। ଆମ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ ସମଗ୍ର ଭାରତବର୍ଷରେ
कम रेट थिला एवं आज ओडिशा सरकारंकर एही घोषणा परे एही रेट पुणी थरे समग्र भारत वर्ष रे पेट्रोल एवं डीजल दर कम रहिबो ओडिशा रे। केंद्र सरकार पेट्रोल उपरु 5 टंका डीजल उपरु 10 टंका उत्पाद शुल्क ह्रास करबा परे ओडिशा रे पेट्रोल 6 टंका 15 पैसा ओ डीजल 12 टंका 88 पैसा कम होईछि। झादरा भुवनेश्वर रे वर्तमान तेल दर रहिछि पेट्रोल लीटर पिछा 104 टंका 91 पैसा डीजल 94 टंका 51 पैसा सेपरि कटक रे पेट्रोल लीटर पिछा 105 टंका 29 पैसा और डीजल 94 टंका 88 पैसा संबलपुर रे पेट्रोल लीटर पिछा 105 टंका 62 पैसा और डीजल 95 टंका 25 पैसा एवं जयपुर रे पेट्रोल लीटर पिछा 109 टंका 73 पैसा और डीजल 99 टंका 21 पैसा रे पहुंची छि। राज्य सरकार कमाइबा निष्पत्ति शुक्रवार लागू हेबा परे आउ 3 टंका कमिबो उभय पेट्रोल और डीजल। भुवनेश्वर रोशन रथ प्रदीप्त महापात्र और दिव्यज्योति महांती रिपोर्ट अर्गस न्यूज। परवर्ती खबर को आसीबा मंत्री मानन को पाख लोक पीए व पीएस साजिशंती क्राइम व करप्शन माध्यम की ममिता मर्डर व महालिंग जौन केलेंकारी अभियोग रे कैप्टन दिव्यशंकर मिश्र को घेरिछंती। कांग्रेस विधायक संतोष सिंह सालुजा कैप्टन मिश्र को पाख लोक तांको पीएस को कॉल डिटेल्स जांच पई दाबी करिछंती। पूर्वर मंत्री प्रताप जेना पीए व विक्रम केशरी आरोक पूर्वतन पीएस भी आसी बिवाद खेर को हेले सेमाने होई नहंती तदंत परिसरभुक्त। कैप्टन को पाख लोक दिनेश बरगती महेश साहू मंत्री प्रताप जेना पीए बापी विश्वाल पीए पाख लोकों साजिंट कि मंत्री मान दुर्नीति और क्राइमर मध्यम सांघातिक अभोग सत्वे कहीं आसुना तदंत परिसर को। गृहराष्ट्रमंत्री कैप्टेन दिव्यशंकर मिश्र दुई हाथ जड़े दिनेश बरगती आउ जड़े महेश साहू एम कालिया और रोशन महम्मद एम सांघातिक अभोग आनी कांग्रेस विधायक संतोष सिंह सालुजा एम कल डिटेल्स जांच दाबी कर सालुजा अभियोग कर मंत्री बा विधायक माने निजो फोन को व्यवहार नकरी ड्राइवर पीएसओ तथा सांगरे जो माने रोचंती फोन को व्यवहार करती तेणु मंत्री सहयोगी दिनेश बरगती महेश साहू कालिया एवं रोशन महम्मद कॉल रेकर्ड मध्य जांच करा उचित एम मंत्री पार्टनरशिप अच्छी एम कंटा बांजी जमी किणुले बाली चोराचालन करुथले बोली संगीन अभियोग आनी सालुजा। निश्चित भाव रे समस्त संदेह करुछंती कि मान्यवर मंत्री तांकर सांगरे बा तांकर पीए बोली कहा जाउची दिनेश बगर्ती दिनु बा महेश साहू जोटा कि काली जड़े सभ्य मध्य अभियोग करिछंती एक्स चेयरमैन महेश साहू जूनागढ़ एवं तांकर पीएसओ तांकर सरकारी ड्राइवर ये मानकर कॉल को मध्य कॉल डेली रजिस्टर को भी चेक करा जाओ कहीं आमे समस्ते संदेह करुचु बहुत समय रे मंत्री माने बा एमएलए माने निजर फोन को व्यवहार न करे तांको ड्राइवर पीएसओ बा तांकर सांगरे जो माने रहउछंती तांकर कॉल को से माने व्यवहार करंती। एबे बड़ प्रश्न पीए पीएसओ पाखो लोक साजिछंती कि मंत्री मानक दुर्नीति और क्राइम रो माध्यम मंत्री प्रताप जेना बापी विश्वाल महांगा डबल मर्डर घटना रे संदेह घरे रे मंत्री प्रताप जेना को पीए बापी विश्वाल मंत्री प्रताप जेना नाँ लगी दफा 302 अन्यतम अभियुक्त काबुआर मृतदेह मिली प्रताप जेना पर मालिकाने स्टकयार्ड निकटर अभियोग बापी विश्वाल काबुआ सह जोगाजोग अभियोग मंत्री प्रताप जेना सब कलाकारनामा हुए बापी मध्यम एसीएफ समय रंजन महापात्र मृत्यु घटन बद घेरे को जंगल मंत्री विक्रम केशरी आरोक रक्त चंदन काठ चोराचालन और डीएफ संग्राम केशरी बेहरा मध्यम टंका आरुख को पाखक जाऊवा अभियोग से डीएफ को सुरक्षा देते आरुख मध्यस्थी साजिथिले से मंत्री पीएसओ दीप्ति रंजन बेहरा अचानक राति अदिया पीएसओं बदली सन्देह को बढ़ाई तेरे बड़ प्रश्न होभग पर भी कहीं आसुना तदंत परिसर को क्राइम और करप्शन मध्यम पाखक कहीं जाऊनी पुलिस ब्यूरो रिपोर्ट भुवनेश्वर रोशन रथों रिपोर्ट अर्गस न्यूज। फेरबा प्राइम ओडिशा को किंतु ए ब्रेक पर
ବ୍ରେକ୍ ପରେ ସ୍ୱାଗତ। କ୍ୟାପ୍ଟେନ କ୍ଷମତାରେ ରହିଲେ ଝିଅ ବୋହୂଙ୍କର ଇଜ୍ଜତ ରହିବ ନାହିଁ। ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଅର୍ଗସ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ କ୍ୟାପ୍ଟେନଙ୍କ ପାଇଁ ଅନେକ ଝିଅଙ୍କ ବାହାଘର ଭାଙ୍ଗିଛି, ଅନେକ ଝିଅଙ୍କ ଜୀବନଶୈଳୀକୁ କ୍ୟାପ୍ଟେନ ବଦଳାଇ ଦେଇଥିବା କହିଛନ୍ତି ଭକ୍ତ ଚରଣ ଦାସ। ଏହାସହ ରାୟପୁରରେ କ୍ୟାପ୍ଟେନ ସବୁ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ଆଣିଛନ୍ତି ଭକ୍ତ। କହିଛନ୍ତି ରାୟପୁରରେ କ୍ୟାପ୍ଟେନଙ୍କ ଆପାର୍ଟମେଣ୍ଟରେ ମମିତା ଗୋବିନ୍ଦକୁ ଡାକି ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ଦିବ୍ୟଶଙ୍କର ମିଶ୍ର, ତେବେ ସବୁ ସିସିଟିଭି ଫୁଟେଜ୍ ନଷ୍ଟ କରି ଦିଆଯାଇଥିବା ସେ କହିଛନ୍ତି। ଇଏ କ୍ୟାପ୍ଟେନ ସେଠିକି ଯାଉଥିଲେ ଝିଅମାନଙ୍କ ପାଖକୁ, ଇଏ ଇଏ ସନ୍ଦେହ ବଢ଼ୁଛି ନା। ତାଙ୍କର ଚରିତ୍ର ଯାହା ମୁଁ ଜାଣିଛି, ମୁଁ ପରେ ଯେତେବେଳେ ଇନଭେଷ୍ଟିଗେସନ କଲି, ମୁଁ ନିଜକୁ ଘୃଣା ଲାଗୁଛି ମୁଁ ସେଇଭଳିଆ ପିଲାକୁ ଭଲ ପାଇଥିଲି ବୋଲିକି ଏବଂ ତାକୁ ସହଯୋଗ କରିଥିଲି ବୋଲି। ଆଜି ବାଧ୍ୟ ହେଇକି ମୁଁ ତାକୁ ଚାହୁଁଛି, ସେଭଳିଆ ଲୋକ କ୍ଷମତାରେ ରହିଲେ ଝିଅ ବୋହୂର ଇଜ୍ଜତ ରହିବ ନାହିଁ। ଅନେକ ଝିଅ କହିପାରୁନାହାନ୍ତି, ମୁଁ ଜାଣୁଛି ଅନେକ ଝିଅ କହିପାରୁନାହାନ୍ତି, ଅନେକ ଭଉଣୀମାନେ ମୁହଁ ଫିଟେଇ ପାରୁନାହାନ୍ତି ତାଙ୍କର ବାବଦରେ, କିନ୍ତୁ ତାଙ୍କର କଥା ସମସ୍ତେ ଓପନ୍ଲି ଜାଣିଛନ୍ତି। ତାମାନେ ଅନେକ ଝିଅ ଆଉ ଯୁବତୀ କ୍ୟାପ୍ଟେନଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଛନ୍ତି, ଅନେକ ଅନେକ ହୋଇଛନ୍ତି ନୁହଁ, ସେ ତାଙ୍କର ଜୀବନଶୈଳୀକୁ ଖରାପ କରିଦେଇଛନ୍ତି। ମୁଁ ଦୁଃଖିତ କହିବା ପାଇଁ, ମୁଁ ନିର୍ଦ୍ଦିଷ୍ଟ କଥା କହିବା ପାଇଁ ଚାହେଁ ନାହିଁ, ସମସ୍ତେ ଜାଣିଛନ୍ତି। କଳାହାଣ୍ଡିରେ ଆପଣ ଯାହାକୁ ପଚାରି ଦିଅନ୍ତୁ ଜାଣିଛନ୍ତି, କଳାହାଣ୍ଡି କଳଙ୍କିତ ହେବା କଥା ନୁହଁ। ଓକେ, ଏ ଘଟଣା ପରେ ଅନେକ ଝିଅର ବାହା ଭାଙ୍ଗିଗଲା, ଯେଉଁମାନେ ମହାଲିଂ କଲେଜରେ ପଢ଼ୁଥିଲେ, ଅନେକ ଝିଅକୁ ତାଙ୍କ ବାପା ମା ମାନେ ସେ ସ୍କୁଲରୁ କଲେଜରୁ ସାର୍ଟିଫିକେଟ୍ ନେଇକି ବାହାର ନେଇ ସାରିଲେଣି। ତେଣୁ ମାନେ ବାହାଘର ଭାଙ୍ଗିଗଲା, ସୁକ୍ତ ଦାସ ବାହାଘର ଭାଙ୍ଗିଗଲା କ୍ୟାପ୍ଟେନଙ୍କ ପାଇଁ, କ୍ୟାପ୍ଟେନଙ୍କ ପାଇଁ ନିଶ୍ଚିତ, ହଁ ନିଶ୍ଚିତ ଭାବରେ ତାଙ୍କ ପାଇଁ। ସେ ଆସିକି ସେଇ ଝିଅମାନଙ୍କୁ ପ୍ରୋଟେକ୍ସନ କାହିଁକି ଦେଲେନି, କାହିଁକି ଦେଲେନି? ଏ ଝିଅମାନେ ଭଲ ଅଛନ୍ତି ବୋଲିକି ଦେବା କଥା, ମନ୍ତ୍ରୀ ଅଛନ୍ତି, ସେ ଯଦି ସାହସ ସହିତ ଆସିକି ସବୁ ମୁକାବିଲା କରିଥାନ୍ତେ ତାଙ୍କ ନାଁରେ ଏତେ କଥା ଉଠନ୍ତା ନାହିଁ। ମତେ ମୁଁ ଯେତିକି ବୁଝିଛି ସେ ଏ ମାମଲାରେ ଦୁର୍ବଳ ଲୋକ, ତେଣୁ ସେଇଭଳିଆ ଲୋକ କ୍ଷମତାରେ ବସି ରହିବା ଉଚିତ ନୁହଁ। ପ୍ରଥମେ ଚେତାବନୀ, ନ ମାନିଲେ ଆକ୍ସନ। ରାଜ୍ୟ କଂଗ୍ରେସର ଶୃଙ୍ଖଳା କମିଟି ଗଠନ ହେବା ପରେ ଆଜି ବିଶୃଙ୍ଖଳିତ ନେତାଙ୍କୁ ଏଭଳି ଚରମ ବାଣୀ ଶୁଣାଇଛନ୍ତି ନୂତନ ଅଧ୍ୟକ୍ଷ କିଶୋର ପଟେଲ। ଗତକାଲି କିଶୋରଙ୍କ ସମେତ 7 ସଦସ୍ୟଙ୍କ ନାଁରେ ମୋହର ମାରି କଂଗ୍ରେସର ନୂତନ ଶୃଙ୍ଖଳା କମିଟି ଗଠନ କରିଥିଲେ କଂଗ୍ରେସ ଅଧ୍ୟକ୍ଷା। ସେପଟେ କମିଟିର ମୁଖ୍ୟ ଭାବରେ ବିଶୃଙ୍ଖଳିତଙ୍କ ଉପରେ ଆକ୍ସନ ନେବାକୁ କିଶୋରଙ୍କୁ ଆହ୍ୱାନ କରିଛନ୍ତି ସୁର। ବିଶୃଙ୍ଖଳିତ ନେତାଙ୍କ ପାଇଁ ଶୃଙ୍ଖଳା କମିଟି, ପ୍ରଥମେ ଚେତାବନୀ ପରେ ଆକ୍ସନ। କମିଟି ରୋକିପାରିବ ତ ଦଳୀୟ ବିଶୃଙ୍ଖଳା, ଭଙ୍ଗାରୁଜା, ହାତାହାତି ଓ ପରସ୍ପର ବିରୋଧୀ ବୟାନବାଜି? ଦଳରେ ଏମିତି କିଛି ବିଶୃଙ୍ଖଳାକୁ ନେଇ କଂଗ୍ରେସ ଚର୍ଚ୍ଚାରେ ଥିବାବେଳେ ଦୀର୍ଘଦିନ ପରେ ଗଠନ ହୋଇଛି ଶୃଙ୍ଖଳା କମିଟି। ଏଆଇସିସି ଅଧ୍ୟକ୍ଷଙ୍କ ଅନୁମୋଦନ ପରେ ପୂର୍ବତନ ବାଚସ୍ପତି ତଥା କଂଗ୍ରେସର ବରିଷ୍ଠ ନେତା କିଶୋର ଚନ୍ଦ୍ର ପଟେଲଙ୍କୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଏହି କମିଟିରେ କିଶୋରଙ୍କୁ ଛାଡ଼ି ଅନ୍ୟ 7 ଜଣ ସଦସ୍ୟ ଅଛନ୍ତି। କମିଟିର ଅଧ୍ୟକ୍ଷ ହେବା ପରେ ପ୍ରଥମେ ୱାର୍ଣ୍ଣିଂ ନ ମାନିଲେ ଆକ୍ସନ ହେବ ବୋଲି ଚେତାବନୀ ଦେଇଛନ୍ତି କିଶୋର। ବିଶୃଙ୍ଖଳା ଯୋଗୁଁ ଦଳ ମୁଣ୍ଡାଇଥିବା ଅପବାଦ ହଟାଇବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯିବ ଶୃଙ୍ଖଳିତ ଭାବରେ ଦଳରେ ରହି କାର୍ଯ୍ୟ କରିବା ପାଇଁ, ଏବଂ ଯଦି ସେ ସୀମା ଲଙ୍ଘନ କରନ୍ତି ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବାଧ୍ୟ କରନ୍ତି, ଯଦି ସେ ତାହେଲେ ତା କରାଇବାକୁ ଆମେ ବାଧ୍ୟ ହେବୁ। କଂଗ୍ରେସ ଦଳ ଗୋଟିଏ ଖରାପ ପରିସ୍ଥିତି ଭିତରେ ବର୍ତ୍ତମାନ ଆମେ ଗତି କରୁଛୁ, ତେଣୁ ଏ ଖରାପ ପରିସ୍ଥିତି ଭିତରେ ଯେଉଁମାନେ କଂଗ୍ରେସ ଲୋକ, ବାସ୍ତବରେ ଯେଉଁମାନେ କଂଗ୍ରେସକୁ ଆଗକୁ ନେବା ପାଇଁ ଚାହାନ୍ତି, ସେମାନେ ସମସ୍ତେ ଭଲ ଭାବରେ ଏ କଥାଟାକୁ ବୁଝିବେ ଯେ ଶୃଙ୍ଖଳିତ ଆଚରଣ କରିବାର, ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ଗୋଷ୍ଠୀ କନ୍ଦଳ କଂଗ୍ରେସରେ ନୂଆ ନୁହେଁ। ପିସିସି ସଭାପତିଙ୍କୁ ବିରୋଧ କରିବା ଓ ତାଙ୍କ ବିରୋଧରେ ଦିଲ୍ଲୀରେ ଡେରା ପକାଇବା କଂଗ୍ରେସ ନେତାଙ୍କ ପୁରୁଣା ପରମ୍ପରା। ହେଲେ ଗତ ଗୋଟିଏ ବର୍ଷରେ ପିସିସିଙ୍କୁ ଗଣମାଧ୍ୟମ ଆଗରେ ଖୋଲା ବିରୋଧ, କଂଗ୍ରେସ ଭବନରେ ହାତାହାତି ଓ ଭଙ୍ଗାରୁଜା ପରେ ବି ବିଶୃଙ୍ଖଳିତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେବା ନେତୃତ୍ୱର ଅପାରଗତାକୁ ପଦାରେ ପକାଇଛି। ଏଭଳି ସ୍ଥିତିରେ ଦକ୍ଷତାର ପରିଚୟ ଦେଇ ଦଳରେ ଶୃଙ୍ଖଳା ଫେରାଇବା ପାଇଁ କିଶୋରଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଆମ ଦଳରେ ଯିଏ ଡିସିପ୍ଲିନ୍ ଭାଙ୍ଗିବେ ତାଙ୍କ ପ୍ରତି କଠୋର ଦଣ୍ଡ ହେବା ଉଚିତ, କାରଣ ଯିଏ ପାଉଛି କଂଗ୍ରେସ ଅନ୍ୟ ପଶିଯାଉଛି, ଯିଏ ପାଉଛି ଦୁଇଟା ବୋଲୁଅ ପକାଇ ଦେଉଛି, ଯିଏ ଯାଉଛି ଫୁଲ ଗୋଲ ଭାଙ୍ଗି ଦେଉଛି। ଦକ୍ଷତାର ପରିଚୟ ଦିଅନ୍ତୁ,
ଡିସିପ୍ଲିନ୍ ଆଣନ୍ତୁ କଂଗ୍ରେସରେ, ଶାନ୍ତି ଆଣନ୍ତୁ। ବିଭିନ୍ନ ସମୟରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର ତଦନ୍ତ କମିଟି ଗଠନ ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଏବେ ଶୃଙ୍ଖଳା କମିଟି କେତେଦୂର ଶୃଙ୍ଖଳା ଫେରାଇ ଆଣିବ, ଏବେ ଶୃଙ୍ଖଳା କମିଟି କେତେଦୂର ଶୃଙ୍ଖଳା ଫେରାଇ ଆଣିବ ଓ ନେତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନନାଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମମିତା ମେହେର ହତ୍ୟା ଘଟଣାରେ ବଢ଼ିଲା କ୍ୟାପ୍ଟେନ୍ଙ୍କ ଅଡ଼ୁଆ। ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ, ମନ୍ତ୍ରୀ ଯୁଆଡ଼େ ଯିବେ ବିରୋଧ ପ୍ରଦର୍ଶନ କରିବ ବିଜେପି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଜୋରଦାର ହେବ ପ୍ରତିବାଦ। ସୁର କହିଲେ ଗୋବିନ୍ଦ ନୁହେଁ, କୁଞ୍ଜକୁ ଯାଇଥିବା କୃଷ୍ଣଙ୍କୁ ଧର। ମମିତା ହତ୍ୟା ଘଟଣାରେ ବଢ଼ିଲା କ୍ୟାପ୍ଟେନ୍ଙ୍କ ଅଡ଼ୁଆ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୁଆଡ଼େ ଯିବେ କଳା ପତାକା ଦେଖାଇବ ବିଜେପି ଯୁବ ମୋର୍ଚ୍ଚା। ମୁହାଲିଂ ଶ୍ରୀକ୍ଷେତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଜଳୁଛି ନିଆଁ, ହେଲେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ କାହିଁକି ଚୁପ୍ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ କରିଛି ବିଜେପି ଯୁବ ମୋର୍ଚ୍ଚା। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇ ନାହିଁ, ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ର ଉତ୍ସାହିତ କରିବ। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ଜୋରଦାର ବିରୋଧ କରାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ଚେତାବନୀ ଦେଇଛି। ଏହାସହ ମମିତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଦୀପାବଳି ସନ୍ଧ୍ୟାରେ ମମିତାଙ୍କ ପାଇଁ ଦୀପଟିଏ ଜାଳିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯୁବ ମୋର୍ଚ୍ଚା ତାର ଦୃଢ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ। ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ। ଅନ୍ୟପଟେ ମମିତା ମେହର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନାକୁ ନେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। କେବଳ ଗୋବିନ୍ଦ ସାହୁଙ୍କୁ ଗିରଫ କଲେ ହତ୍ୟା ଷଡ଼ଯନ୍ତ୍ରର ଖୁଲାସା ହେବ ନାହିଁ, ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ହତ୍ୟାକାଣ୍ଡ ପଛରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ତଥା କ୍ୟାପ୍ଟେନ୍ଙ୍କ ବହିଷ୍କାର ଦାବିରେ ଆସନ୍ତା 12 ନଭେମ୍ବରରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଗକୁ ରାଜ୍ୟସାରା ପଞ୍ଚାୟତ ସ୍ତରରେ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛନ୍ତି ସୁର। ଖାଲି ଗୋବିନ୍ଦକୁ ପଠାଇଦେଲେ ହବନି, ଅନ୍ୟ ଯେଉଁମାନେ ସହଯୋଗୀ ଯେଉଁମାନେ ସେଠିକି ଯାଉଥିଲେ, କୁଞ୍ଜ କରୁଥିଲେ, କୁଷ୍ଠ ହେଇକି ନାଚୁଥିଲେ, ବଇଁଶୀ ବଜାଉଥିଲେ, ବେଡ୍ ପକେଇକି ଶୁଆଉଥିଲେ, ଆକ୍ସନ୍ ଦେବା ଦରକାର। ତା ନହେଲେ ଆମର ଓଡ଼ିଶା ବନ୍ଦ ପରେ ପଞ୍ଚାୟତକୁ ଚାଲିବ ଆନ୍ଦୋଳନ, ପ୍ରତି ପଞ୍ଚାୟତରେ ଆମେ ଘେରଉ କରିବୁ। ଗୋଟେପଟେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ବିରୋଧୀଙ୍କ ଆନ୍ଦୋଳନ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଆସନ୍ତା କଳାହାଣ୍ଡି ଗସ୍ତରେ ଦିବ୍ୟଶଙ୍କରକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀ ଓ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜି ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ରହିଛି ପରମ୍ପରା। ତେବେ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚାରିପଟେ ଶ୍ରାଦ୍ଧ ଦେବା ପାଇଁ ଜାରି ହୋଇଛି କଟକଣା, ଫଳରେ ବଡ଼ଦାଣ୍ଡରେ ପିଣ୍ଡଦାନ କରିବାକୁ ବଞ୍ଚିତ ହୋଇଛନ୍ତି ସାଧାରଣ ଲୋକ। ଅନ୍ୟପଟେ କାଳୀପୂଜା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ସରିଛି, ବିଭିନ୍ନ ପୀଠରେ 144 ଧାରା ଜାରି ମଧ୍ୟ କରାଯାଇଛି। ଆଜି ମଧ୍ୟରାତ୍ରିରୁ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ। ସେହିଭଳି ଭାବରେ ଦୀପାବଳିରେ କେବଳ ସବୁଜ ବାଣକୁ ଅନୁମତି ମିଳିଛି, ମାତ୍ର ଦୋକାନୀମାନେ ଲାଇସେନ୍ସ ଆଣିପାରିନଥିବାରୁ ବାଣ ବିକ୍ରି କରିପାରୁନାହାନ୍ତି, ଫଳରେ ଲୋକଙ୍କ ଭିତରେ ସେତେଟା ଉତ୍ସାହ ନାହିଁ। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧକାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜିର ଦିନରେ ପୟାସାଧ ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଲୋକେ ଏହି କର୍ମ କରିବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ଆଜି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରାଦ୍ଧ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଏସବୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ଲୋକଙ୍କୁ ମରିଚିକୋଟ ଛକ ଆଗକୁ ଯିବାକୁ ଅନୁମତି ଦିଆଯାଉ ନଥିବା ବେଳେ ବାହାରୁ ପତିତ ଭବନ ଦର୍ଶନ କରିବାକୁ ମଧ୍ୟ କଟକଣା କରାଯାଇଛି। ଅନ୍ୟପଟେ ଭୁବନେଶ୍ୱର ଲିଙ୍ଗରାଜଙ୍କ ପାଖରେ ବିନ୍ଦୁସାଗର ନିକଟରେ ମଧ୍ୟ 144 ଧାରା ଜାରି ହୋଇଛି। ସରକାର ଲୋକଙ୍କୁ ତ ବାଣ ଫୁଟେଇବା ଏବଂ ପୟା କାଉଡ଼ିଆ ଜାଳିବା ପାଇଁ ପ୍ରଦୂଷଣ ହେଇଛି ବନ୍ଦ କଲେ, ସେ କଲେ ଠିକ୍ ଅଛି, କିନ୍ତୁ ଯେଉଁ ଲୋକମାନେ ଆସିକିରି ପତିତ ପାବନକୁ ଦର୍ଶନ କରୁଥିଲେ ସେଥିରୁ ଆଜି ଗୋଟେ ଇତିହାସ ସୃଷ୍ଟି କଲେ ଯେ ଲୋକମାନେ ପତିତ ପାବନକୁ ଦର୍ଶନ କରିପାରିବେ ନାହିଁ। ଏଇଟା ଗୋଟେ
ବିଡ଼ମ୍ବନା ବିଷୟ ଏ ବିଷୟରେ ଆମେ ତାକୁ ସେବାୟତ ହିସାବରେ ନିନ୍ଦା କରୁଛୁ। ଠାକୁର ଦର୍ଶନ କରିପାରିଲେ ନାହିଁ ନା, ଏଇଟା ଖୁବ କଷ୍ଟ ହେଲା, ବୁଝିପାରିଲେ। ତେଣୁ ବାଧ୍ୟଗତ ଫେରିଯିବାକୁ ପଡ଼ିବ, କାରଣ ଏବେ ତ ଟ୍ରେନ୍ ଟିକେଟ୍ ସବୁ ହେଇଯାଇଛି, ରିଜର୍ଭେସନ୍ ଅପ୍ ଡାଉନ୍, ତେଣୁ ଆଜି ଫେରିଯିବା କଥା, ଆଜି ଫେରି ନଗଲେ ଫେର ପୁଣି ଟିକେଟ୍ କ୍ୟାନସେଲ୍ ହେଇଯିବ। ମନ୍ଦିର ତ ବନ୍ଦ ରହିବ ଆଜି ଦୀପାବଳି, କିନ୍ତୁ ପ୍ରତିଦ୍ୱୀପ ଆପଣଙ୍କୁ ଯଦି ପାଖରୁ ଦର୍ଶନ କରିଥାନ୍ତେ ତାହେଲେ ଆହୁରି ଭଲ ଲାଗିଥାନ୍ତା। ଆମେ ଏଠି 10 ବର୍ଷ ହେଲା ପିଣ୍ଡଦାନ କରୁଛୁ, ମାନେ ଯଜମାନେ ଆସନ୍ତି, ଆମେ କର୍ମ କରୁଛୁ ବ୍ରାହ୍ମଣ ହିସାବରେ। ଏଠି ବର୍ତ୍ତମାନ ମୁଁ ଦେଖିବାର ଏଇ ଦୀପଦାନ ବେଳେ ସିକି ଲୋକ ପ୍ରବଳ ପୁରା ଭିଡ଼ ହୁଅନ୍ତି। ସକାଳୁ 7ଟାରେ ଶ୍ରାଦ୍ଧ ହେବ ଯେ ରାତି 8ଟା ଯାଏଁକେ ଦୀପଦାନ ଭୋଗ କରିକି ଦୀପଦାନ ବଡ଼ ବଢ଼ିଆ ଡାକନ୍ତି। ବର୍ତ୍ତମାନ ଆର ବର୍ଷଠୁ ଏ ବର୍ଷ ଗହଳି ନାହିଁ, ଲୋକ କେହି ଆସୁନାହାନ୍ତି। କଦବା ଗୋଟେ ଗୋଟେ ଲୋକ ଖେଳି ଯାଉଛନ୍ତି, କଦବା ଗୋଟେ ଗୋଟେ ଯଜମାନେ ଆସୁଛନ୍ତି, ଆଉ ଲୋକ ସଂଖ୍ୟା କମିଗଲେଣି। ଆମର ଏଇଟା ପିତୃପିତୃରା ଶ୍ରାଦ୍ଧ ପିଣ୍ଡଦାନ ଆମେ କରିବା ପାଇଁ ଆସିଥିଲୁ ବିନ୍ଦୁସାଗରରେ, ତେଣୁ ଆଜି ସବୁ ବନ୍ଦବାନ ସେପଟେ, ତ ଆମେ ଏପଟେ ଆସିକି ପିଣ୍ଡଦାନ କରିବାକୁ ଆସିଛୁ, ଆଉ ଅସୁବିଧା ବି ହେଉଛି, ତ ସେଠି ପ୍ରଭୁଙ୍କୁ ଡାକିବା କଥା, ଏଠି ଭଗବାନଙ୍କୁ ତାଙ୍କୁ ସୁବିଧା ହେଇଥାନ୍ତା। ବାପା ମାଆଙ୍କ ଶ୍ରାଦ୍ଧ ଦେବାକୁ ଆସିଛୁ, ପିତୃପିତା ଶ୍ରାଦ୍ଧ ଦେବାକୁ ଆସିଛୁ। ଆଜି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀପୀଠରେ ମହାମାୟାଙ୍କ ପୂଜା ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜଙ୍କ ଇଷ୍ଟଦେବୀ ଶ୍ୟାମାକାଳୀଙ୍କ ପୀଠରେ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବା ସହ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯାଇଛି। ସେପଟେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ବି ଚାଲିଛି ପୂଜାର୍ଚ୍ଚନା। ମଧ୍ୟରାତ୍ରିରେ ମାଙ୍କ ପୂଜା କରାଯିବ, ଏଥିପାଇଁ ଦକ୍ଷିଣକାଳୀ ପୀଠରେ 144 ଧାରା ଜାରି ହୋଇଛି। ସେପରି ଭଦ୍ରକରେ ମଧ୍ୟ କାଳୀପୂଜା ଅନୁଷ୍ଠିତ ହୋଇଛି। ଭଦ୍ରକର ଇଷ୍ଟଦେବୀ ହେଉଛନ୍ତି ଭଦ୍ରକାଳୀ। ଏଠାରେ ଶତାବ୍ଦୀ ଧରି ମାଙ୍କ ପୂଜା ହୋଇଆସୁଛି। ଏଠାରେ 7 ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସେପରି ନିଆଳୀ ବ୍ଲକର ମାଧବ ପଞ୍ଚାୟତର ପୋଡ଼ପଡ଼ା ପୀଠରେ ମା ଦକ୍ଷିଣକାଳୀ ପୀଠରେ ପୂଜା ଚାଲିଛି। ହଜାରେ ବର୍ଷ ତଳୁ ମୁଖାର୍ଜୀ ବଂଶଧରମାନେ ଦକ୍ଷିଣକାଳୀଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରି ଆସୁଛନ୍ତି। ସକାଳ 5ଟାରେ ମାଆଙ୍କୁ ମଙ୍ଗଳା ଆଳତୀ ହୋଇ ମାଆଙ୍କ ମୈଲମ ହୋଇ ସ୍ନାନ ହେଲା, ତାପରେ ମହାକାଳୀ ଭେଷରେ ମାଆ ସଜ୍ଜିତ ହୋଇ ଭକ୍ତମାନେ ଦର୍ଶନ କରୁଛନ୍ତି ଟିକେ ଟିକେ। ଆଉ କୋଭିଡ଼ କଟକଣା ସକାଶେ ଏଇ ବର୍ଷ କିଛି ସେ ପ୍ରକାର ବ୍ୟବସ୍ଥା କିଛି ନାହିଁ, କିନ୍ତୁ ମହାସ୍ନାନ ମାଆ ଏଇଠି ରାତି 9ଟାରେ ମାଆ ଏଇ ଯେଉଁ ମହାକାଳୀ ଭେଷ ହୋଇଛନ୍ତି, କିନ୍ତୁ ଓଲାଗି ଏବେ ରାତି 9ଟାରେ, ତାପରେ ମହାସ୍ନାନ ହୋଇ ମାଆଙ୍କର ଭୋଗ ହୋଇ ମହାର୍ଦ୍ଧ ସମର୍ପଣ ହୋଇ ମାଆଙ୍କ ଶାନ୍ତି ପୂଜା ହେବ। ଚଣ୍ଡୀପାଠ ଆଉ ମାଆଙ୍କର ମନ୍ତ୍ରରେ ଆହୁତି ହେବ, ଏହିପରି ସବୁ ବ୍ୟବସ୍ଥା ଅଛି। ଲୋକ ସମାଗମ ବେଶୀ ନାହିଁ, ପୁଲିସ ପ୍ରଶାସନ ସମସ୍ତେ କୋଭିଡ଼ ନିୟମ ଅନୁସାରେ ମାସ୍କ ପିନ୍ଧି ସମସ୍ତେ ଯେ ଯାହାର ଦର୍ଶନ ସୁରୁଖୁରୁରେ କରୁଛନ୍ତି। ନା, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ମା ଭଦ୍ରକାଳୀ ଆମ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ, 7 ଦିନ ଧରିକି ମାଆଙ୍କର ସପ୍ତ ମାତୃକା ବେଶ ଅନୁଷ୍ଠିତ ହୁଏ। ଆଜି ମାଆଙ୍କର ବେଦମାତା ବେଶ, ଆଜି ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରୁ ମାଆଙ୍କ ନାମରେ ଏ ଭଦ୍ରକ ସହର, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ରହୁ, ଅନ୍ୟାୟ ଅତ୍ୟାଚାର ହଟୁ। ମାଆଙ୍କୁ ପାଇଁ ଆଜି ଆମେ ପ୍ରଥମ ଦିନରେ ପୂଜା କରିବାକୁ ଆସିଛୁ, ବହୁତ ଆନନ୍ଦ ଲାଗୁଛି ମାଆଙ୍କ ପାଇଁ। ଜନସମାଗମକୁ ଦୃଷ୍ଟିରେ ରଖି ସିଅନ୍ତାର ସମ୍ମୁଖ ଭାଗ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ତେବେ ପିତୃପକ୍ଷ ଓ ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ଆଜି ଆଲୋକର ପର୍ବ ଦୀପାବଳିରେ ବଡ଼ ପଡ଼ୁଆଙ୍କୁ ଆଲୋକ ଜାଳି ବାଣ ଫୁଟାଇ ବିଦାୟ ଦେବାର ପରମ୍ପରା ରହିଛି। ତେବେ ଶ୍ରୀମନ୍ଦିର ସମ୍ମୁଖରେ 144 ଧାରା ଜାରି ଯୋଗୁଁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ହେଇଛି ବୁଲେଟିନ୍କୁ ଏଠି ରଖିବା, ନମସ୍କାର।